Good morning, everybody. Namaskar. I am Professor Hota. Professor Devashish Hota from Bhuvaneswar. Astrologer, Vastubhit. As your topic is Dhup or Bhakti. Dhup or Mahatva Bhakti. As your day-to-day life re, complex life re, ଭକ୍ତି ତ ଦୂରର କଥା, ଏକ ମିନିଟ୍ ପୂଜା କରିବାକୁ ମଧ୍ୟ ସମସ୍ତେ ସକ୍ଷମ ନୁହଁ। ତେଣୁ ଧୂପର ସ୍ୱର୍ଗୀୟ ବାସ୍ନା ଆମକୁ ବସିବାକୁ ବାଧ୍ୟ କରିଦେଇଥାଏ। ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ଅଛି, ଶରୀର ଓ ମନ ଉପରେ ସୁପ୍ରଭାବ ପକାଇଥାଏ। ତେଣୁ ସକାଳ ଓ ସଞ୍ଜ ସମୟରେ ଧୂପ ଦିଆଯାଏ। ସକାଳ ସମୟରେ ଯେଉଁ ଧୂପ ଦିଆଯାଏ ଦେବତାଙ୍କୁ ଅର୍ପଣ କରାଯାଏ। ସନ୍ଧ୍ୟା ସମୟରେ ଦିଆଯାଉଥିବା ଧୂପ ପିତୃଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ। ତେଣୁ ସକାଳେ ସନ୍ଧ୍ୟାରେ ଧୂପ ଦେଲେ ବିଶ୍ୱାସ କରାଯାଏ ଯଦି ଦୁର୍ଘଟଣା ବି ହେବାର ଥିବ ଆଉ ହୁଏ ନାହିଁ, କିମ୍ବା କମ୍ ହୁଏ। ଧୂପ ଦ୍ୱାରା ମନରେ ଭକ୍ତିଭାବ ସୃଷ୍ଟି ହୁଏ, ମନ ଭିତରେ ଥିବା ନକାରାତ୍ମକ ଚିନ୍ତା ଦୂର ହୁଏ ଓ ସକାରାତ୍ମକ ଶକ୍ତିର ପ୍ରବେଶ ଘଟିଥାଏ। ମନୁଷ୍ୟକୁ ପ୍ରେରଣା ମିଳେ ଯେ ସବୁରି ଉପରେ ଅଛନ୍ତି ବିଶ୍ୱ ନିୟନ୍ତା ଭଗବାନ। ଧୂପ ଜଳାଇବା ଦ୍ୱାରା ଏକାଗ୍ରତା ମଧ୍ୟ ଆସିଥାଏ, ଗୃହରେ ଶାନ୍ତି ସ୍ଥାପନା ହୁଏ। କିନ୍ତୁ ଧୂପ ଦେବା ପୂର୍ବରୁ ନିତ୍ୟକର୍ମ ଶେଷ କରି ଶୁଦ୍ଧପୂତ ଭାବରେ ପବିତ୍ର ହେବା ଆବଶ୍ୟକ। ଆଜି ପାଇଁ ଏତିକି। ୱାଚ୍ ମାଇ ନେକ୍ସଟ ଭିଡ଼ିଓ। ଥ୍ୟାଙ୍କ ୟୁ।